ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଗଜଉଧାରଣ ବେଶ ଅନୁଷ୍ଠିତ ହେବ। ଏହି ବେଶରେ ଶ୍ରୀଜଗନ୍ନାଥ ଚତୁର୍ଭୁଜ ହୋଇ ଶଙ୍ଖ ଚକ୍ର ଗଦା ଏବଂ ପଦ୍ମ ଧାରଣ କରି ଠାକୁର ଗରୁଡ଼ ଉପରେ ବସିବା ଭଙ୍ଗୀରେ ଥାଇ ଲକ୍ଷ୍ମୀ ପ୍ରତିମାଙ୍କୁ କୋଳରେ ଧାରଣ କରିବେ। ଶ୍ରୀ ବଳଭଦ୍ର ଚତୁର୍ହସ୍ତରେ ଶଙ୍ଖ ଚକ୍ର ହଳ ମୁଷଳ ଧାରଣ କରି ବାସୁଦେବଙ୍କ ରୂପରେ ବିରାଜମାନ କରିବେ। ସେହିପରି ଦେବୀ ସୁଭଦ୍ରା ଶ୍ରୀକୃଷ୍ଣଙ୍କ ସଦୃଶ ପାଦ ଛନ୍ଦି ଏକ ପଦ୍ମ କୋଣ ଧରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ଏହି ବେଶ ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପ ପରେ ଠାକୁରଙ୍କୁ କ୍ଷୀରି ଏବଂ ଅମାଲୁ ଭୋଗ କରାଯିବ। ପରାଣୀଙ୍କ କଥାବସ୍ତୁ ଅନୁଯାୟୀ ଏକଦା ବରୁଣ ହ୍ରଦରେ ଗଜରାଜ ସ୍ନାନ କରୁଥିବା ବେଳେ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା। ଗଜରାଜ କ୍ଷତବିକ୍ଷତ ଅବସ୍ଥାରେ ବିକଳ ହୋଇ ଉଦ୍ଧାର ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଭକ୍ତର ଡାକ ଶୁଣି ଠାକୁର କୁମ୍ଭୀର କବଳରୁ ଗଜରାଜଙ୍କୁ ଉଦ୍ଧାର କରିଥିଲେ। ସେହି ସ୍ମୃତିରେ ଶହ ଶହ ବର୍ଷ ଧରି ଠାକୁରଙ୍କ ହି ଗଜ ଉଦ୍ଧାରଣ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଆସୁଛି। ଆଜି ହେଉଛି ମାଘ ମାସର ପୂର୍ଣ୍ଣିମା ତିଥି। ଆଜିର ଏ ପବିତ୍ର ତିଥିରେ ଶ୍ରୀମନ୍ଦିରରେ ଠାକୁରମାନଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ଗଜୋଦ୍ଧାରଣ ବେଶ ଅନୁଷ୍ଠିତ ହୋଇଥାଏ। ପୌରାଣିକ କଥା ଅନୁସାରେ ଜଣାଯାଏ, ସତ୍ୟଯୁଗରେ ଇନ୍ଦ୍ରଦୁମ୍ନ ମହାରାଜା ନାମକ ଜଣେ ରାଜା ଥିଲେ। ସେହି ଇନ୍ଦ୍ରଦୁମ୍ନ ମହାରାଜାଙ୍କୁ ଅଗସ୍ତି ଋଷି ଅଭିଶାପ ଦେଇଥିଲେ ଏବଂ ସେହି ଅଭିଶାପରେ ସେ ଗୋଟିଏ ଗଜଯୋନି ପ୍ରାପ୍ତ ହୋଇଥିଲେ। ସେହିଭଳି ହୁ ହୁ ନାମକ ଗୋଟିଏ ଗନ୍ଧର୍ବ ତାଙ୍କୁ ଦେବଳ ଋଷି ଅଭିଶାପ ଦେଇଥିଲେ ଏବଂ ସେ ଅଭିଶାପଗ୍ରସ୍ତ ହୋଇ ସେ କୁମ୍ଭୀର ହୋଇଥିଲେ। ତ୍ରିକୁଟ ପର୍ବତରେ ଥିବା ବରୁଣ ହ୍ରଦରେ ଏକଦା ତୃଷାର୍ତ୍ତ ହୋଇ ଗଜ ଯେତେବେଳେ ପ୍ରବେଶ କରିଥିଲେ ଏବଂ ଜଳପାନ ପରେ ସେ ଜଳକ୍ରୀଡ଼ା କରୁଥିଲେ, ଏହି ସମୟରେ ତାଙ୍କର ପାଦକୁ ଆକ୍ରାନ୍ତ କରିଥିଲା ସେହି ଭୟଙ୍କର କୁମ୍ଭୀର। କୁମ୍ଭୀର କବଳରୁ ଖସି ପାରିଲେନି ଗଜରାଜ, ଯାହାଫଳରେ ସେ ବହୁ ବର୍ଷ କାଳ ଧରି ଖସିଯିବାକୁ ଚେଷ୍ଟା କରି ମଧ୍ୟ ଯେତେବେଳେ ଅନନ୍ୟ ଉପାୟ ହେଲେ ସେତେବେଳେ ସେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିଥିଲେ, ହେ ନାରାୟଣ ମୋତେ ରକ୍ଷା କର। ଏବଂ ସ୍ୱୟଂ ଭଗବାନ ନାରାୟଣ ଗରୁଡ଼ ପୃଷ୍ଠରେ ବିରାଜମାନ କରି ଆସି ସେହି ହ୍ରଦ ନିକଟରେ ପହଞ୍ଚିଲେ ଏବଂ ହାତରେ ଗଜରାଜକୁ ଟେକି ଆଣି ସେହି ଯେଉଁ କୁମ୍ଭୀରକୁ ଚକ୍ରରେ ନାଶ କରିଥିଲେ। ସେହି ସ୍ମୃତିରେ ଆଜି ଶ୍ରୀମନ୍ଦିରରେ ଏହି ଗଜୋଦ୍ଧାରଣ ବେଶ ଅନୁଷ୍ଠିତ ହେଉଛି।